ତଥ୍ୟ ସଂଗ୍ରହ ଓ ସଂଯୋଜନ କଲେକ୍ସନ୍ ଆଣ୍ଡ ଆରେଞ୍ଜମେଣ୍ଟ ଅଫ୍ ଡେଟା ପିଲାମାନେ ଏହି ଭିଡ଼ିଓରେ ଆମେ ତଥ୍ୟ ସଂଗ୍ରହ କରିବା କଲେକ୍ସନ୍ ଓ ତାକୁ ସଂଯୋଜିତ ଭାବରେ ଲେଖିବା ବିଷୟରେ ଆମେ ଶିଖିବା ଆସ ତମକୁ ସମସ୍ତଙ୍କୁ ଜଙ୍ଗଲକୁ ନେଇଯିବି ଯେଉଁଠି ପେଚା ବାବୁ କିଛି ପଶୁଙ୍କର ଅପେକ୍ଷା କରୁଛନ୍ତି

ଆଜି ଆମେ କିଛି ନୂଆ କଥା ଶିଖିବା କଣ ତମେ ସବୁ ଏକ ଖେଳ ଖେଳିବାକୁ ଚାହୁଁଛ ପିଲାମାନେ ଏଇଟା ହେଉଛି ଗୋଟେ ଗୋଟି ଏବେ ତମେ ସମସ୍ତେ ଥର ଥର କରି ଏହି ଗୋଟିକୁ ପାଞ୍ଚ ପାଞ୍ଚ ଥର ଫୋପାଡ଼ ଏବଂ ଯେଉଁ ନମ୍ବର ଆସିବ ତାହାକୁ ଆମେ ଏଇଟାରେ ଲେଖିବା ପ୍ରଥମେ ମୁଁ ଏକ ଚାରି ଛଅ ଦୁଇ ଆଉ ଦୁଇ ଚିକର ଗୋଟିରୁ ଆସିଛି ଏହି ସଂଖ୍ୟା ଏବେ ଭାଲୁ ତମେ ଗୋଟିକୁ ଫୋପାଡ଼ ଠିକ ଅଛି ଦୁଇ ଚାରି ପାଞ୍ଚ ପାଞ୍ଚ ଚାରି ଭାଲୁର ଗୋଟିରେ ଆସିଲା ଏହି ଅଙ୍କ ଏବେ ଚିଚି ଓ ସଲୋନୀ ତୁମେ ଥରଥର କରି ଗୋଟିକୁ ଫୋପାଡ଼ ଓ ଦେଖ କେଉଁ ଅଙ୍କ ଆସୁଛି ଏକ ଏକ ଚିଚି ଆଉ ସଲନୀ ପାଖରେ ଆସିଛି ଏହି ସଂଖ୍ୟା ଏବେ ଆମେ ସମସ୍ତଙ୍କ ଗୋଟିରେ ଆସିଥିବା ସଂଖ୍ୟାର ତାଲିକାକୁ କରି ନେଇଛୁ ତେଣୁ ପିଲାମାନେ ଏହିପରି ମୁଁ କହିପାରିବି ଯେ ମୁଁ ତୁମ ଦ୍ୱାରା ପକାଯାଇଥିବା ଗୋଟିରୁ ପ୍ରାପ୍ତ ସଂଖ୍ୟାକୁ ଏକତ୍ରିତ କରିଛି ବା ଏହି ପ୍ରକାର ସୂଚନାକୁ ମୁଁ ଡାଟା ମଧ୍ୟ କହିପାରିବି ତୁମେ ସମସ୍ତେ ଗୋଟିରୁ ଯେଉଁ ସଂଖ୍ୟା ପ୍ରାପ୍ତ କରିଛ ମୁଁ ସେହି ସୂଚନାକୁ

ଏହି ସୂଚୀକୁ ଦେଖି ଆମେ ସୂଚନା ବାହାର କରିପାରିବା ଯେ କାହା ପରିବାରର ସବୁଠାରୁ ଅଧିକ ସଦସ୍ୟ ଅଛନ୍ତି ଆଉ କାହା ପରିବାରର ସବୁଠୁ କମ୍ କିନ୍ତୁ ଯଦି ଆମେ ଆମର ଏଇ ଡାଟାକୁ ଦେଖିବା ତେବେ କ'ଣ ଆପଣ କହିପାରିବେ କି କେଉଁ ସଂଖ୍ୟା ଗୋଟିଏରେ ସବୁଠାରୁ ଅଧିକ ଥର ଆସିଛି ଆରେ କଣ ହେଲା ଏତେ ସମୟ କଣ ଲାଗୁଛି

તુમે તો સબુ નુ અલગ અલગ સમૂહ કરીને પૂરા ઠીક પ્રથમ અમે સંખ્યાર સંગ્રહ બા કલેક્શન કલુ ઓ તમે દેખીપરી એકુ છુ અલગા અલગ કરી બા સંયોજો કરી લેખીયા દ્વારા આમકુ સૂચના પ્રાપ્ત કરીવા સહજ થાય ଏବେ କୁହ କେଉଁ ଅଙ୍କ ସବୁଠାରୁ ଅଧିକ ଥର ଆସିଛି ଓ କେଉଁଟି ସବୁଠାରୁ କମ୍ ଥର ଚାରି ସବୁଠାରୁ ଅଧିକ ଥର ଆସିଛି ପାଞ୍ଚ ଥର ଓ ତିନି ସବୁଠାରୁ କମ୍ ଥର ଆସିଛି ଥରେ ମାତ୍ର ଆସିଛି ବିଲକୁଲ ତେଣୁ ପିଲାମାନେ ଏଇ ଭିଡ଼ିଓରେ ଆମେ ଶିଖିଲୁ ତଥ୍ୟର ସଂଗ୍ରହ ବା କଲେକ୍ସନ୍ କରିବା ଓ ତାହାକୁ ସଂଯୋଜିତ କରି ଲେଖିବା ଶିଖିଲେ